तू जाओ बाबूजी मो से नुहे मो बेसे रे बेसे रे कौन कहिलो को आले निजको साबित्री उपस्थापित करूछ चमत्कार मो कथा टिका सुन बाबू ओ जाने सुने ठीक आसेनी मो परिस्थिति रे पड़ी ठीक आसीची अरे ठीक आसीबार अभिप्राय मो परिस्थिति मते ठीक नहीं आसीची बाबू प्रति मुहूर्त रे मो चिंता करे कहूचे मते मुक्ति दियो मुक्ति दियो मुक्ति दियो ओ सुंदर देहटा तो गोलापी 18 वर्ष हमर पक्का नरम छाती रे पिटी होई सिंथत्र होई जीवा दरकार तबे परा सेही प्रेमिका जे को मन को खेलना करी डस्टबिन रे फोपाड़ी आज बुलेट गाड़ी रे बुलीबा तो काली आउ का फॉर्च्यूनर गाड़ी रे बुलीबा तमर गोटे गोटे सब तबे प्रकृत प्रेम को केबे हेले विश्वास करी तबे सेही प्रेम को विश्वास करो जो प्रेम तुमको गर्भवती करे लेभू वो सुंदर सिनेमा नायिका भाବରେ ଦେଖିଛି ଅବନ ତମ ହାତ ଧରି ଆସ୍ତେ ଆସ୍ତେ ଟାଣି ଧରି ଆଣି ମୋ ସ୍ୱପ୍ନ ପାଇଁ ତମେ ଅମରାବତୀ ତମ ଚେହେରା ତମ ନାରୀ ଆଉ ତମ ଉଚ୍ଛ୍ରା ଯୌବନ ମତେ ପାଗଳ କରିଛି सामान्य बेश्या होई तू मो उपरको हात उठेबिनी जे तुम पुरुष पड़िया ताकू स्वीकार की कही आसी प्रजापति है की बात पुरी को शिकार करवा मुहे शिकार करवा को पड़े तो भला पाई कहूची तो मंगल पाई कहूची
ହଉଛି ଆଉ କେତେ ଦିନ ପର୍ଯ୍ୟନ୍ତ ମୋ ଦିଅର ପବିତ୍ର ତୋ ପ୍ରେମିକାର ଅଭିନୟ କରି ତୋ ପଛେ ପଛେ ରହିବ। ତାମାନେ ବାବୁ ତୁ ଜାଣିଛୁ ନା ଗାଁ ରାୟଗଡ଼ ବାୟୁ ବଂଶର ଏକମାତ୍ର ପୁତ୍ର ଯାହା ଜଣେ ରାଜା ବଂଶର କଳଙ୍କ ସ୍ପର୍ଶ କରିନି। ଇଏ ମୋ ପୁଅ ତ ନୁହେଁ ଆଣ୍ଟି ଗିରାଟାଏ। ଆରେ ପୁଅ ମୁଁ ଠିକ କହିଲି ନା? ପବିତ୍ର ମୁଁ ତମକୁ ପଚାରୁଛି। ହଁ ହଁ ବାବୁ ମୋର ଭୁଲ ହେଇଯାଇଛି ବାବୁ। ମୁଁ ନଛାଣିକି ତମ ଉପରକୁ ହାତ ଉଠେଇ ଦେଇଛି। ମୋ ହାତ ନଡୁଛି ବାବୁ। ମୁଁ ତମ ଗୋଡ ତଳେ ତୁ ସେମିତି କରନି। ପବିତ୍ର ତୋର ପରୀକ୍ଷା ନଉଥିଲେ ସେଥିପାଇଁ ତତେ ଟିକେ କଷ୍ଟ ସହିବାକୁ ପଡିଲା ନା? ତାମାନେ ଏମିତି ପରୀକ୍ଷା ନେବାର ଥିଲା। ହେଇଗଲି ତ ଜୀବନ ସାରା ପାସ୍ କରୁଥିବା ଏ ପବିତ୍ର ରାୟ ବାହାଦୁର ଗୋଟେ ପରୀକ୍ଷାରେ ଫେଲ ହୋଇଯାଇଛି ତ ସେ ଦୁଃଖକୁ ବୁଲିବାକୁ ବେଳେ ବେଳେ ନିଶାଗ୍ରସ୍ତ ହେବାକୁ ପଡୁଛି। ବାବୁ ଗୋଟେ କଥା କହିବି ରଖିବା। ମତେ ଗୋଟେ ଏମିତିଆ ମଦ ବୋତଲଟେ ଦଉନ, ମୁଁ ମଦ ପିଇବି। ତୁମେ ଏ କଣ କହୁଛ? କଣ କହିଲୁ ରାଧା? ତୁ ମଦ ପିଇବୁ? ହଁ ରାଣିବା, ମୋ ବାବା ସବୁଦିନ ମଦ ପିଇକି ଆସେ ଆଉ ମୁଁ ତାକୁ ଗାଳି କଲେ ସିଏ ମଦ ପିଇବା ଛାଡି ଦିଏ। ପୁଣି ଜବାକୁ ସେଇଆ। ତାପରେ ମତେ କହେ ଜାଣିଛୁ ରାଧା ମୁଁ କାହିଁକି ମଦ ପିଉଛି? ନା ତୋ ମାକୁ ଭୁଲିବାକୁ ମଦ ପିଉଛି। ହେଲେ ଆଜି ମୁଁ ମୋ ଦୁଃଖ ଭୁଲିବା ପାଇଁ ମଦ ପିଇବି ରାଣିବା। ମୋ ଦୁଃଖ ଭୁଲିବା ପାଇଁ ମଦ ପିଇବି। ତାହେଲେ ତ ମୋ ପାଇଁ ତମେ ଦିଟା ମଦ ବୋତଲ ଆଣିବ ପବିତ୍ର। ଗୋଟାଏ ବୋତଲ ମୋ ସ୍ୱାମୀ ଖାଇବି ସଫା ସୁନ୍ଦର ପିନ୍ଧି ବିଧବା ଭଳି ବଞ୍ଚିବାର ଦୁଃଖକୁ ଭୁଲି ଯିବା ପାଇଁ। ଆଉ ଗୋଟିଏ ବୋତଲ ମୋ ସ୍ୱାମୀକି ଅନ୍ୟ ଝିଅଙ୍କ ସହିତ ଗୋଟିଏ ରୁମରେ ଦେଖି ସାରିବା ପରେ ମୋ ନିଜକୁ ସମ୍ଭାଳିବା ପାଇଁ। ସକଳ ଦୁନିଆରେ ଆଦମ ମଣିଷଟାଏ ମୁଁ। ସବୁ ଥାଇ ମଧ୍ୟ କିଛି ନାହିଁ। ଆଜି ମୋର କିଛି ନାହିଁ। ହେଲେ ମୁଁ ବହୁତ ଖୁସିରେ ଅଛି। ବହୁତ ଖୁସିରେ ଅଛି ମୁଁ। ଆଜି ରଙ୍ଗମହଳ ଝିଲମିଲି ଆଲୁଅରେ ମୋତେ ତା ମୂଳ ଦିଶାଯାଏ। ରାତିରେ ଏକୁଟିଆ ଶୋଇଥିଲା ବେଳେ ମୋତେ ତା ପାଉଁଜିର ଲୁଡ଼ୁ ଲୁଡ଼ୁ ଶବ୍ଦ ପାଗଳ କରିଦିଏ। ପାଗଳ କରିଦିଏ ପାଗଳ। ଆଜି ମୁଁ ବହୁତ ଖୁସିରେ ଅଛି। ହେଲେ ମୋ ରାଜବାବୁ ସନ୍ଧ୍ୟାରେ ଡାକକୁ ଆସିବ ବୋଲି କହିଥିଲା। ଆଉ ମତେ କହିଥିଲା ସମୁଦ୍ର କୂଳରେ ତୁ ଅପେକ୍ଷା କରିଥିବୁ। ଖୋଜୁଛି ଆଜି ବି ମୁଁ ତାକୁ ଖୋଜୁଛି ଜଳ ସମୁଦ୍ରରେ ଖୋଜୁଛି ଏ ସମୁଦ୍ର କୂଳରେ ଆରେ ଦେଖ ଖରା ଛାତିରେ ଆମ ନିଜ ଆଖିର ଖୋଜୁଛି ଖୋଜୁଛି ମୁଁ ସକାଳ କିରଣରେ। ଖୋଜୁଛି ସନ୍ଧ୍ୟାର ସେ ମନ୍ଦିର ଘଣ୍ଟିରେ। ଆଉ ଖୋଜୁଛି ସେ ଝଙ୍କାରୀ ସୁରରେ। ଆରେ ମୁଁ ବି ଖୋଜୁଛି ହାତ ପାପୁଲିରେ।
केव्हाठून जायचं जे जायचं आओ फेरी मारवना करून मते आऊ किती कोणी को किती कोणते किबो ହେଲେ ରାଜା ବାବୁ ତମେ ତ ହଉଛ ରାଜାଙ୍କର ପୁଅ ରାଜା ବାବୁ ହେଲେ ତମେ କାନ୍ଦିଲେ ନା ଜମାରୁ ଭଲ ଲାଗେନି ତମେ ପୁରା ହଉଛ ରାଜାଙ୍କର ପୁଅ ତମେ ହସ ରାଜା ହସ ତମେ ହସ ବାବୁ ତମେ ହସ ଏ ଭାଉଜ ତମେ ପରା ରାଣୀ ଏ ରାୟ ବାହାଦୁର ବଂଶର ରାଣୀ ରାଣୀଙ୍କ ଆଖିରେ ଲୁହ ସଭା ପାଏ ବଂଶ ରାଣୀଙ୍କ ଓଠରେ ହସ ସଭା ପାଏ ଗୋଟାଏ କଥା ଜାଣିଛୁ ରାଜା ପାଖରେ ଥିବା ମଣିଷ ଠାରୁ ଆଗରେ ମଣିଷ ରହିଥିବା ସୁଖରେ ସବୁ କିଛି ଭୁଲି ହୋଇଯାଏ ଆଲୋ ତୁ ହସଲ ରାଧା ତୁ ହସଲ ରାଧା ତୁ